ଜର୍ନି ବହୁତ ସୁନ୍ଦର ଥିଲା। ଏତେ କଣ୍ଟେଷ୍ଟେଣ୍ଟ ମାନଙ୍କ ଭିତରେ ଅଡିସନ୍ ପରେ ଅଡିସନ୍ ଦେଇ ତାପରେ ଟାସ୍କ କ୍ଲିୟର କରି ତାପରେ ଗ୍ରୁମିଂ ସେସନ୍ସରେ ଆଟେଣ୍ଡ କରି ଏତେ ଲମ୍ବା ପ୍ରୋସେସରେ ଆଗକୁ ବଢ଼ିବା ବହୁତ କଷ୍ଟକର ଥିଲା। ଯଦିଓ ମୁଁ ବହୁତ ଦିନ ହେବ ପ୍ରିପେୟାର କରୁଥିଲି ଗୋଟେ ବିୟୁଟି ପ୍ୟାଜେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ, ଆଣ୍ଡ ଅପରା ମିସେସ୍ ଇଣ୍ଡିଆ ଗ୍ଲୋବାଲର ମୁଁ ଗୋଟେ ସୁନ୍ଦର ପ୍ଲାଟଫର୍ମଟେ ପାଇଲି ନିଜକୁ ଆହୁରି ଆଗକୁ ନେବା ପାଇଁ। ଆଣ୍ଡ ମୋତେ ବହୁତ ସାହାଯ୍ୟ ମିଳିଛି ମୋର ଏଣ୍ଟାୟାର ଫ୍ୟାମିଲି ମେମ୍ବର୍ସ ହଉ ଫ୍ରେଣ୍ଡସଠୁ ସମସ୍ତଙ୍କଠୁ, ଯେଉଁଥିରେ କି ମୁଁ ଆଗକୁ ବଢ଼ିପାରିଲି। ଆକ୍ଚୁଆଲି ଅଡିସନ୍ ତ ପ୍ୟାନ୍ ଇଣ୍ଡିଆ ସବୁଆଡ଼େ ହେଇଥିଲା, ଅଲ୍ ଓଭର୍ ଇଣ୍ଡିଆରେ। ତ ସବୁଆଡ଼ୁ କଣ୍ଟେଷ୍ଟେଣ୍ଟସ୍ ମାନଙ୍କୁ ସେମାନେ ସିଲେକ୍ଟ କରିଥିଲେ ଅଡିସନ୍ ମାଧ୍ୟମରେ। ଅଡିସନ୍ରେ 700 ପ୍ଲସ୍ କିଛି କଣ୍ଟେଷ୍ଟେଣ୍ଟସ୍ ଆସିଥିଲେ ଯେଉଁଥିରେ କି ସେମାନେ ପାର୍ଟି ମାନେ ଅଡିସନ୍ ଦେଇଥିଲେ। ତାପରେ ସିଲେକ୍ଟ ହେଇକି ସେମାନେ ଟପ୍ 45 କରିଥିଲେ, ଆଣ୍ଡ ସେ ଟପ୍ 45 ଭିତରେ ମୁଁ ଥିଲି। ଟପ୍ 45 ପରେ ସେମାନେ କିଛି ଟାସ୍କ ଦେବା ଷ୍ଟାର୍ଟ କଲେ, ଗୋଟେ ପରେ ଗୋଟେ ଟାସ୍କ ଦେଲେ, କହିଲେ ସେଇ ଟାସ୍କ କମ୍ପ୍ଲିଟ୍ କର, ସେଇ ହିସାବରେ ତୁମକୁ ମାର୍କସ୍ ମିଳିବ। ଆଣ୍ଡ ତାପରେ ଟାସ୍କ ସବମିଟ୍ କରିସାରିଲା ପରେ ସେମାନେ ଟପ୍ 26କୁ ହିଁ ସିଲେକ୍ଟ କରିଥିଲେ, ଯେଉଁମାନେ କି ଦିଲ୍ଲୀ ଗଲେ ଫିନାଲେ ପାଇଁ। ଆଣ୍ଡ ସେଇଠି ଟପ୍ 26ରେ ହିଁ ଫାଇନାଲ ସ୍ଟେଜ୍ରେ ହିଁ ଟପ୍ 10 ସିଲେକ୍ସନ୍ ହେଲା, ଆଣ୍ଡ ଦେନ୍ ଟପ୍ 3। ଜିତିବା ପାଇଁ କନଫିଡେନ୍ସ ତ ବିଲକୁଲ ନଥିଲା, ବଟ୍ ହଁ ପାର୍ଟିସିପେଟ୍ କରି ବହୁତ କଥା ଶିଖିବି, ଭଲ କଣ୍ଟାକ୍ଟସ୍ ବଢ଼ିବ, ଗୋଟେ ବଡ଼ ପ୍ଲାଟଫର୍ମକୁ ଯିବି, କାହିଁକିନା ଏତେ ବଡ଼ ପ୍ଲାଟଫର୍ମରେ ଯାଇକି ଫିନାଲେରେ ଆପିୟର୍ କରିବା ଇଜ୍ ଏ ବିଗ୍ ଥିଙ୍ଗ, ଆଣ୍ଡ ସେଇଟା ହିଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ବାଇ ଇଟ୍ସେଲ୍ଫ। ଆଣ୍ଡ ତାପରେ ଯେତେ କଣ୍ଟେଣ୍ଡର୍ ମାନେ ସେଇଠି ବି ଥିଲେ, ତାଙ୍କୁ ଦେଖିକି ବି ବହୁତ ଡର ଲାଗେ, ବହୁତ ନର୍ଭସ୍ ଫିଲ୍ ହୁଏ ଯେ ୟାର ଏମାନେ ସବୁ ଏତେ ବଢ଼ିଆସେ ପ୍ରିପେୟାର ହେଇକି ଆସିଛନ୍ତି, କ'ଣ ହେବ ରେଜଲ୍ଟ କିଛି କହି ହେବନି। ବଟ୍ ମୁଁ କେବେ ହାରି ନଥିଲି, ମୁଁ ମୋର କନଫିଡେନ୍ସକୁ କେବେ ମାନେ କମେଇ ନଥିଲି, ମୋ ମୋଟିଭେସନ୍ ସବୁବେଳେ ମୋତେ ସବୁଆଡ଼ୁ ମିଳିଥିଲା। ଆଣ୍ଡ ମୁଁ ଚାହୁଁଥିଲି ଭଲ କରିବା ପାଇଁ, ମୁଁ ଭାବିଲି ଯେ ମୁଁ ମୋର ବେଷ୍ଟ ଦେଇକି ଆସେ, ଯାହା ହେବ ସେଇଟା ତ ଜଜେସ୍ ମାନେ ହିଁ ଡିସାଇଡ଼୍ କରିବେ, ବଟ୍ ମୁଁ ମୋର ବେଷ୍ଟ ଦେଇଥିଲି। ଆଣ୍ଡ ଫର୍ଚୁନେଟଲି ଆଇ ଗଟ୍ ଦ ୱିନିଂ ଟାଇଟଲ୍। ଆକ୍ଚୁଆଲି ମୋର ୱିନିଂ ପ୍ରାଇଜ୍ ହିଁ ରହିଛି ଗୋଟେ ବଲିଉଡ଼ ମୁଭି, ସୋ ସେମାନେ କହିବେ ଡିଟେଲ୍ କେବେ ଆସୁଛି କ'ଣ ହେଉଛି। ପ୍ରଡ଼କ୍ସନ୍ ହାଉସ୍ ସହିତ ତ ଆମକୁ ଟାଇ ଅପ୍ କରାଇ ଦେଇଛନ୍ତି, ଆଣ୍ଡ ତା ସହିତ ଗୋଟେ ଅଷ୍ଟ୍ରେଲିଆ ଟ୍ରିପ୍ ରହିବ, ଆଣ୍ଡ ତା ସହିତ ମଧ୍ୟ ମୋତେ ଗୋଟେ 1 ଇୟର୍ କଣ୍ଟ୍ରାକ୍ଟ ତାଙ୍କ ସହିତ ଅଛି, ତ ସେମାନେ ତା ଭିତରେ ମୋତେ ଯାହା କାମ ଦେବେ ସେ ବିଷୟରେ ମୁଁ ମୋର ଅଡିଏନ୍ସମାନଙ୍କୁ ଅପଡ଼େଟ୍ କରିଦେବି। ସେମିତି କହିବାକୁ ଗଲେ ମୋର ପରିବାରରେ ସବୁ ସଦସ୍ୟ ମୋ ପାଇଁ ଜଣେ ଜଣେ ଆଇଡ଼ଲ୍, ମୋ ବାପା ହୁଅନ୍ତୁ, ମୋ ମାଆ, ମୋ ଭଉଣୀ, ମୋ ହଜବେଣ୍ଡ, ଶାଶୁ ଶ୍ୱଶୁର ସମସ୍ତେ ମୋ ପାଇଁ, ମାନେ ସମସ୍ତଙ୍କୁ ମୁଁ କିଛି ନା କିଛି ଶିଖେ। ଆଉ ମୁଁ ଯେଉଁ ମଣିଷଟା ସହିତ ମିଶେ ତା'ର ଭଲ କ୍ୱାଲିଟିଟା ସବୁବେଳେ ନେଇଯିବାକୁ ଚେଷ୍ଟା କରେ। ତ ଏମିତି ନାହିଁ ଯେ ମୁଁ ଜଣଙ୍କୁ କେବଳ ଫଲୋ କରିଛି, ଜଣଙ୍କ ମାର୍ଗରେ କେବଳ ଚାଲିଛି, ମୋତେ ସବୁଆଡ଼ୁ ଯେଉଁଠୁ ମୋତେ ପଜିଟିଭ୍ ଭାଇବ୍ସ ମିଳିଲା ମୁଁ ସେଗୁଡ଼ାକୁ ନିଜେ ମୋ ଭିତରକୁ ଟାଣି ଆଣିବାକୁ ଚେଷ୍ଟା କରେ। ମେଟ୍ରୋ ଟିଭି ବ୍ୟୁରୋ ତ ସବୁବେଳେ ବହୁତ ସୁନ୍ଦର ସୁନ୍ଦର ଖବରକୁ କଭର୍ କରୁଛି, ଆଣ୍ଡ ସମସ୍ତଙ୍କ ସାଙ୍ଗରେ ସବୁବେଳେ ଅଛି, ବହୁତ ସୁନ୍ଦର ଭାବରେ ସେମାନେ ଆସୁଛନ୍ତି ନ୍ୟୁଜ୍ ଗୁଡ଼ାକୁ ଆପଣଙ୍କ ସାମ୍ନାକୁ ନେଇକି। ଆଣ୍ଡ ମୋର ଇଣ୍ଟରଭ୍ୟୁ ବି ଏତେ ସୁନ୍ଦର ଭାବରେ ସେ କଭର୍ କରିଛନ୍ତି। ମୁଁ ମେଟ୍ରୋ ଟିଭିର ସବୁ ଜରିଆରେ ମୋର ସବୁ ଭିୱର୍ସମାନଙ୍କୁ ଖାଲି ଏତିକି କହିବି ଯେ ଭଗବାନ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ, ଆଉ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଯେ ଆଗକୁ ମୁଁ ଯେମିତି ଯାହା କାମ ଆପଣଙ୍କ ସାମ୍ନାକୁ ନେଇକି ଆସିବି ବହୁତ ସୁନ୍ଦର ହୋଇଥାଉ, ଆଉ ଆପଣମାନେ ଯେମିତି ତାକୁ ଆପ୍ରିସିଏଟ୍ କରିବେ ଆଉ ଏତେ ଭଲ ପାଇବା ଦେବେ ଯେ ଆଗକୁ ଆଗକୁ ମୋର ଆପଣ ମୋଟିଭେସନ୍ ଏମିତି ଜାରି ରହିଥିବ ଆପଣଙ୍କ ଜରିଆରେ।